ମା ମହିମ କଟକରେ ପହଞ୍ଚି ସାରିଛନ୍ତି ଏବଂ ଏଇଠାରୁ ହିଁ ଅପେକ୍ଷା ରହିଥିଲା, ଯେଉଁ ଲୋକମାନଙ୍କର ଅପେକ୍ଷା ରହିଛି, ଅପେକ୍ଷା ଭିତରେ ତାର ଅନ୍ତ ଘଟିଛି ଏବଂ ପହଞ୍ଚି ସାରିଛନ୍ତି ମା ମହିମ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଏବଂ ନିଜେ ରାଜ୍ୟପାଳ ଅଛନ୍ତି, ଉପସ୍ଥିତ ଅଛନ୍ତି, କଟକ DC ଉପସ୍ଥିତ ଅଛନ୍ତି, ତା ସହିତ କଲେକ୍ଟର ଉପସ୍ଥିତ ଅଛନ୍ତି, ମନ୍ଦିର ଆଡମିନିଷ୍ଟ୍ରେଟିଭ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ଚଣ୍ଡୀମନ୍ଦିର ଆଡ଼କୁ ଯାଉଛନ୍ତି ଏବଂ ଚଣ୍ଡୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ମୁଖ୍ୟ ପୂଜକ ଯିଏ ରହିଛନ୍ତି ମନୋଜ ପଣ୍ଡା, ସେ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ତାଙ୍କ ମନ୍ଦିର ଭିତରକୁ ନିଆଯିବ ଏବଂ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ନିଜେ କଲେକ୍ଟର ଅଛନ୍ତି, DC ଅଛନ୍ତି ଏବଂ CMC କମିଶନର ଅଛନ୍ତି। ତା ପୁରା ପ୍ରୋଟୋକଲ୍ ଯାହା ଅଛି ଏବଂ ଫଲୋ କରାଯାଉଛି ଏବଂ ପ୍ରୋଟୋକଲ୍ ଅନୁସାରେ ତାଙ୍କର ଯେଉଁ ସମୟ ସୀମା ନିର୍ଦ୍ଧାରିତ ଥିଲା ତା ଯଥେଷ୍ଟ ପୂର୍ବରୁ ପହଞ୍ଚିଛନ୍ତି। 9:30 ସମୟ ଥିଲା ଏବଂ 9:23 ଯେହେତୁ ପହଞ୍ଚି ନିଶ୍ଚିତ ଭାବରେ କହିପାରିବା ଅଧିକ ସମୟ ରହିପାରନ୍ତି ମନ୍ଦିରରେ, କାରଣ ଯେଉଁ ପ୍ରୋଟୋକଲ୍ ରହିଛି 15 ମିନିଟ୍ର ପୂଜା ଅର୍ଚ୍ଚନା ରହିଛି, ପୂଜା ଅର୍ଚ୍ଚନା କରିବେ। ତେଣୁ ସମସ୍ତେ ଅପେକ୍ଷା କରିଥିଲେ, ତାର ଅନ୍ତ ଘଟିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ବଢ଼ୁଛି ଏବଂ ରାଷ୍ଟ୍ରପତି ଦେଖିବା ପାଇଁ ସମସ୍ତ ମୁହଁରେ ହସ ହସ ମୁହଁ ରହିଛି। ଯେତେବେଳେ କାର୍ ପ୍ରବେଶ କଲା ଆମେ ମଧ୍ୟ ଦେଖୁଥିଲୁ ରାଷ୍ଟ୍ରପତି ନିଜେ ହାତ ହଲେଇକି ସମ୍ବର୍ଦ୍ଧନା କରିଥିଲେ, ଯେଉଁ ଦର୍ଶକମାନେ ରହିଥିଲେ ତାଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା କରିଥିଲେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତି ଟିକେ ଆସିବେ ପାଖକୁ ଏବଂ ତାଙ୍କର ଯେଉଁ ଫଟୋ ଚିତ୍ର ଗୁଡ଼ିକ ଆଣିଛନ୍ତି, ଯେଉଁ ଛୋଟ ପିଲା ଆଣିଛନ୍ତି ତାଙ୍କ ସହିତ ରିସିଭ୍ କରିବେ ଏବଂ ତାଙ୍କ ସହିତ ଫଟୋ ଉଠେଇବେ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି ସେତେବେଳେ ପିଲାଙ୍କ ପାଖକୁ ଯାଆନ୍ତି, ଫଟୋ ଉଠାନ୍ତି ଏବଂ ତାଙ୍କଠାରୁ ଫଟୋ ମଧ୍ୟ ଗ୍ରହଣ କରନ୍ତି। ସମସ୍ତେ ମଧ୍ୟ ସେ ଉତ୍କଣ୍ଠା ରହିଛି କି ରାଷ୍ଟ୍ରପତି ହୁଏତ ପୂଜାର୍ଚ୍ଚନା କରିକି ଲୋକଙ୍କ ଆଡ଼କୁ ଆସିବେ ଏବଂ ତାଙ୍କଠାରୁ ଯେଉଁ ଫୁଲ ଅଛି ତାକୁ ରିସିଭ୍ କରିବେ ବା ଫଟୋଚିତ୍ର ରିସିଭ୍ କରିବେ ବା ତାଙ୍କ ସହିତ ଟିକିଏ ହାତ ମିଶେଇବେ ବୋଲି ଅପେକ୍ଷା ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ମନ୍ଦିର ସାମ୍ନାରୁ ଚିତ୍ର ଦେଖାଉଛୁ, ମନ୍ଦିର ସାମ୍ନାରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। ସ୍ୱାଗତ ପରେ ପୂଜାର୍ଚ୍ଚନା ପାଇଁ ନିଆଯିବ, ପାଖାପାଖି 15 ମିନିଟ୍ ସମୟ ରହିଛି। ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିବେ, ଆଳତି କରିବେ, ତା ସହିତ ଯେଉଁ ମନ୍ଦିର ବେଡ଼ାରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ଦର୍ଶନ କରିବେ ଏବଂ ସେ ଦର୍ଶନ କରିବା ପରେ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ସେ ଯେଉଁ ରହିଛି ଶୈଳବାଳା କଲେଜରେ ଯେଉଁ ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସଂଗ୍ରହାଳୟ ଅଛି ସେଠାକୁ ଯିବେ। ସେଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ସେ ସଂଗ୍ରହାଳୟ ବୁଲିବେ ଏବଂ ତା ସହିତ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ରହିଛି ଓଡ଼ିଆ ବଜାର ସେଠାକୁ ମଧ୍ୟ ଯିବେ। ସେଠାରେ ମଧ୍ୟ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ରହିଛି ହାଇକୋର୍ଟର କାର୍ଯ୍ୟକ୍ରମ 50 ବର୍ଷ ପୂର୍ତ୍ତି ସେଠାରେ ମଧ୍ୟ ଯୋଗଦେବେ। ତାପରେ SC ମେଡ଼ିକାଲର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁ ଆନୁଆଲ୍ ଫଙ୍କସନ୍ ରହିଛି SC ମେଡ଼ିକାଲ ସେଠାରେ ମଧ୍ୟ ଯିବେ। ତା ସହିତ ହାଇକୋର୍ଟ ମ୍ୟୁଜିୟମ୍ ଯେଉଁ ରହିଛି ଇଣ୍ଡୋର ଷ୍ଟାଡିୟମ୍ ପାଖରେ ସେଠାକୁ ମଧ୍ୟ ଯିବେ, ବୁଲିବେ, ଦେଖିବେ, ହାଇକୋର୍ଟ ମ୍ୟୁଜିୟମ୍ ବୁଲିବେ। ତା ସହିତ ଯେଉଁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି ତାହା ମଧ୍ୟ ଶେଷ କାର୍ଯ୍ୟକ୍ରମ ରହିଛି।